ବନ୍ଧୁଗଣ, ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭବାନୀ ସିଂହ ତ୍ରିପାଠୀ। ପ୍ରାୟ 45 ନିୟୁତରୁ ଅଧିକ ଲୋକ ବାସ କରୁଥିବା ଭଳି ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା। ଭାରତର ପୂର୍ବ ଭାଗରେ ଅବସ୍ଥିତ ଏହି ରାଜ୍ୟ 1,55,707 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଭାରତର କ୍ଷେତ୍ରଫଳର 4.87% ଅଞ୍ଚଳରେ ଓଡ଼ିଶା ପରିବ୍ୟାପ୍ତ। ରାଜ୍ୟର ଉତ୍ତରରୁ ଦକ୍ଷିଣ ଭାଗ ମଧ୍ୟରେ ଦୂରତା ପ୍ରାୟ 700 କିଲୋମିଟର। ପୂର୍ବରୁ ପଶ୍ଚିମ ଭାଗକୁ ଛୁଇଁବାକୁ ହେଲେ 500 କିଲୋମିଟର ଦୂରତା ଅତିକ୍ରମ କରିବାକୁ ହୁଏ। 480 କିଲୋମିଟର ଦୀର୍ଘ ବେଳାଭୂମି କୂଳରେ ଅବସ୍ଥାପିତ ଆମ ଓଡ଼ିଶାର ପେଟ ଉପରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଭଳି 11ଟି ନଦୀ ସହିତ ଏହାର ଶାଖା ନଦୀମାନ ଜାଲ ଭଳି ବିଛାଡ଼ି ହୋଇ ରହିଛନ୍ତି। ବନ୍ଧୁଗଣ, ଦେଓମାଳି, ଗନ୍ଧମାର୍ଦ୍ଦନ, ନିୟମଗିରି, ମହେନ୍ଦ୍ରଗିରି ଭଳି ଅନେକ ପାହାଡ଼ ମଧ୍ୟ ଏହି ରାଜ୍ୟର ଶୋଭାବର୍ଦ୍ଧନ କରେ। ଅର୍ଥାତ୍ ଓଡ଼ିଶାର ମାଟି ଉପରେ ସମ୍ପତ୍ତି ଯେତିକି ରହିଛି, ମାଟି ତଳେ ବି ସେତିକି ଲୁହାପଥର, କୋଇଲା, ବକ୍ସାଇଟ୍ ଆଦି ଖଣିଜ ସମ୍ପଦ ଭରପୁର ରହିଛି। ପାର୍ଶ୍ୱରେ ବଙ୍ଗୋପସାଗର ଅବଦାନ ମଧ୍ୟ ରାଜ୍ୟ ଅର୍ଥନୀତି, ସଂସ୍କୃତି, ସାହିତ୍ୟ, ପୁରାଣ ଓ ପରିବେଶକୁ କିଛି କମ୍ ନାହିଁ। ବିଶ୍ୱର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବେ ଓଡ଼ିଶା। ବନ୍ଧୁଗଣ, ପ୍ରକୃତି ଓଡ଼ିଶାକୁ ଯେତିକି ସମ୍ପଦରେ ଭରି ଦେଇଛି, ସେସବୁ ଆମ ପାଇଁ ଯେତିକି ଲାଭଦାୟକ ହୋଇଛି, ମଣିଷର ମାତ୍ରାଧିକ ହସ୍ତକ୍ଷେପ କାରଣରୁ ପ୍ରକୃତି ଠିକ୍ ସେମିତି ଭୀଷଣ ବିପଦ ଆମ ଉପରେ ଏବେ ଲଦି ଦେଲାଣି। ରାଜ୍ୟର ପାଖାପାଖି 26ଟି ଜିଲ୍ଲା ନିୟମିତ ବ୍ୟବଧାନରେ ବାତ୍ୟା, ବନ୍ୟା, ମରୁଡ଼ି, ଭୂସ୍ଖଳନ ଭଳି ଚରମ ଜଳବାୟୁର ପରିବର୍ତ୍ତନ ପ୍ରଭାବକୁ ପ୍ରତ୍ୟକ୍ଷ କରୁଛି। ଉପକୂଳବାସୀଙ୍କ ପାଇଁ ବାତ୍ୟା, ବନ୍ୟା ଚିନ୍ତା ବଢ଼ିଯାଉଛି। ସମୁଦ୍ର ଆଗକୁ ମାଡ଼ି ଆସିଲାଣି, ଗୋଟିଏ ପରେ ଗୋଟିଏ ଜନବସତିକୁ ଗିଳିବାକୁ ବସିଲାଣି। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ତାତି ଭୀଷଣ ରୂପ ଧାରଣ କରୁଛି। ମରୁଡ଼ି ସ୍ଥିତି ଅର୍ଥନୀତିକୁ ବିପର୍ଯ୍ୟୟକୁ ଠେଲି ଦେଉଛି। ଦାଦନ ଖଟିବା ପାଇଁ ହଜାର ହଜାର ଲୋକ ଅନ୍ୟ ରାଜ୍ୟକୁ ଯିବା ପଛରେ ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରମୁଖ କାରଣ। ସେପଟେ ରାଜ୍ୟର ଦକ୍ଷିଣ ଭାଗରେ ଭୂସ୍ଖଳନ ଗୋଟିଏ ଚିନ୍ତାଜନକ ପ୍ରସଙ୍ଗ। ଅତି ସରଳ ଭାବେ ଯଦି କହିବା ବନ୍ଧୁଗଣ, ଓଡ଼ିଶାର ଜଳବାୟୁ ଏବଂ ପରିବେଶରେ ପରିବର୍ତ୍ତନ, ଜୈବ ବିବିଧତା ପ୍ରତି ବଢ଼ୁଥିବା ବିପଦ ରାଜ୍ୟର ଅର୍ଥନୀତି, ଜୀବନ ଜୀବିକା ଓ ସଂସ୍କୃତି ପ୍ରତି ଏବେ ସାଂଘାତିକ ବିପଦ ବଢ଼ାଇ ସାରିଲାଣି। ଲୋକ ସଚେତନତା ଅଭାବରୁ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗକୁ ନେଇ ଯେମିତି ଚିନ୍ତା ନାହିଁ, ଆମ ସରକାର ମଧ୍ୟ ଏସବୁ ପ୍ରସଙ୍ଗରେ ଯେତେ ଅଧିକ ତତ୍ପରତା ଦେଖାଇବା କଥା, ତାହା ଏଯାଏଁ ପରିଲକ୍ଷିତ ହେଉନାହିଁ। ଏସବୁର ମୁଖ୍ୟ କାରଣ ହେଲା, ଆମ ଲୋକପ୍ରତିନିଧିମାନେ ମଧ୍ୟ ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବର ଗମ୍ଭୀରତାକୁ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିଲେ ନାହିଁ। ଅତଏବ ବିଧାନସଭା ଭିତରେ ବା ବାହାରେ ଏହି ପ୍ରସଙ୍ଗକୁ ନେଇ ଯେମିତି ଚର୍ଚ୍ଚା, ଆଲୋଚନା ବା ବିତର୍କ ହେବା କଥା, ତାହା ଏଯାଏଁ ପରିଲକ୍ଷିତ ହେଉନାହିଁ। ଓଡ଼ିଶା ସରକାର ଅନ୍ୟ ସବୁ ରାଜ୍ୟକୁ ପଛରେ ପକାଇ ଦେଇ ଜଳବାୟୁ ପରିବର୍ତ୍ତନ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏ ବାବଦରେ ବ୍ୟୟବରାଦ ବିନିଯୋଗ ହେବ କେମିତି, ସେ ନେଇ ପ୍ରଶାସନିକ ସ୍ତରରେ ଆନ୍ତରିକତା ଅଛି କି? ସୁତରାଂ ଯେ ପର୍ଯ୍ୟନ୍ତ ଭୋଟ ରାଜନୀତିରେ ପରିବେଶ ବା ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରସଙ୍ଗ ଭାବେ ସ୍ଥାନ ପାଇନାହିଁ ବନ୍ଧୁଗଣ, ସେ ଯାଏଁ ରାଜ୍ୟ ସରକାରଙ୍କ ଅନେକ ଉଦ୍ୟମ ଫାଇଲ୍ ଭିତରେ ଓ ସ୍ଲୋଗାନ ଭିତରେ ରହିଯିବ, ଏଥିରେ ଆଚମ୍ବିତ ହେବାର କିଛି ନାହିଁ। ବନ୍ଧୁଗଣ, ଏଥର ଓଡ଼ିଶାରେ ପରିବେଶକୁ ନେଇ ରାଜନୀତି ସମୟ ଆସିଲାଣି ନା ନାହିଁ, ଏହା ପଛରେ କିଛି ଯୁକ୍ତି ଅଛି କି, ସେ ସଂକ୍ରାନ୍ତରେ ଆଲୋଚନା କରିବି ଏବଂ ଆପଣଙ୍କ ମତାମତକୁ ଅପେକ୍ଷା କରିବି। ବନ୍ଧୁଗଣ, ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଅନୁଧ୍ୟାନ କରୁଥିବା ପ୍ରତି ଅନୁଷ୍ଠାନ ଏବଂ ବିଶେଷଜ୍ଞ ଓଡ଼ିଶା ପ୍ରତି ମାଡ଼ି ଆସୁଥିବା ବିପଦ ସମ୍ପର୍କରେ ରିପୋର୍ଟମାନ ପ୍ରକାଶ କରି ଆସୁଛନ୍ତି। ଏସବୁ ରିପୋର୍ଟକୁ ଆପଣ ତନ୍ନ ତନ୍ନ କରି ଦେଖିଲେ ଜାଣିପାରିବେ ଏବଂ ବୁଝିପାରିବେ ଯେ ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଭଳି ଜିଲ୍ଲା ବାତ୍ୟା ଦୃଷ୍ଟିରୁ ଏବେ ଅତି ସମ୍ବେଦନ ସ୍ଥିତିରେ। Council of energy and water ତା ରିପୋର୍ଟରେ ସ୍ପଷ୍ଟ ଭାବରେ କହୁଛି ଯେ 1970 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ବାତ୍ୟାର ପ୍ରଭାବ ତିନି ଗୁଣ ବଢ଼ିଯାଇଛି। ଏହାକୁ ହଟସ୍ପଟ୍ ବୋଲି ମଧ୍ୟ କୁହାଯାଇପାରେ। ଏହି ରିପୋର୍ଟ ଆହୁରି କହୁଛି ଯେ ଅତ୍ୟଧିକ ବନ୍ୟା ପରିସ୍ଥିତି ପ୍ରାୟ 7 ଗୁଣ ବଢ଼ିଯାଇଛି। 12.6 ନିୟୁତରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବିଶେଷଜ୍ଞମାନଙ୍କର କହିବା କଥା, ଯେବେ ଭାରତ ମହାମାରୀ ସାମ୍ନା କରୁଥିଲା ବନ୍ଧୁଗଣ, ସେବେ ଏହାର ମଧ୍ୟଭାଗରେ ଦୁଇଟି ବାତ୍ୟା, ଗୋଟିଏ ତାଉକତେ ଏବଂ ଅନ୍ୟଟି ୟାସ୍, ଦେଶର ଉପକୂଳକୁ ଦ୍ରୁତ ଆଘାତ ଦେଲା। ହେଲେ ଏହି ବିପର୍ଯ୍ୟୟ ପରେ ମହାମାରୀକୁ ନେଇ ସରକାର ସତର୍କ ହେଲେ ସତ, ହେଲେ ଏହି ବିପର୍ଯ୍ୟୟ ପରେ ଜଳବାୟୁ ବିପଦର ମୂଲ୍ୟାଙ୍କନ ହେବା ସହିତ ଜାତୀୟ ଜଳବାୟୁ ବିପଦ ଆୟୋଗ ଗଠନ କରାଯିବା ଦିଗରେ କେହି ବି ଚିନ୍ତା କଲେନି। ଦ୍ୱିତୀୟତଃ, ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତରେ ଲୋକଙ୍କୁ ଅଧିକରୁ ଅଧିକ ସତର୍କ ଏବଂ ସଚେତନ କରିବା ଅପରିହାର୍ଯ୍ୟ ଥିଲା, ଯେଉଁ ପ୍ରସଙ୍ଗରେ ଆମ ଗଣତାନ୍ତ୍ରିକ ସରକାର ଆଦୌ ଯତ୍ନବାନ ନଥିଲେ। ଏମିତିକି ଏହା ସହିତ ଲୋକଙ୍କ ଜୀବନ ଜୀବିକା ଯୋଡ଼ି ହୋଇଥିବା ପରିପ୍ରେକ୍ଷୀରେ କେନ୍ଦ୍ର, ରାଜ୍ୟ ସରକାରମାନେ ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ବୀମାଭୁକ୍ତ କରିବା କଥା। ସେମିତି କିନ୍ତୁ କିଛି ବି ହେଲା ନାହିଁ। ବରଂ ବାତ୍ୟା ମୁହଁରୁ ଲୋକଙ୍କୁ ଉଦ୍ଧାର କରିଦେବା ପରେ ସମସ୍ତେ ଦାୟିତ୍ୱ ଛାଡ଼ିଦେଲେ। ପରବର୍ତ୍ତୀ ବିପର୍ଯ୍ୟୟ ଯାଏଁ ସମସ୍ତେ ନାହିରେ ତେଲ ଦେଇ ଏକ ପ୍ରକାର ଶୋଇଗଲେ। ଆହୁରି ବଡ଼ କଥା ହେଲା ବନ୍ଧୁଗଣ, ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟମାନେ ସାମ୍ନା କରୁଥିବା ଏଭଳି ସ୍ଥିତି ସମ୍ପର୍କରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଅଧିକ ଚିନ୍ତା ପ୍ରକଟ କରିବା ସହିତ ଜଙ୍ଗଲ ସଂରକ୍ଷଣ ଠାରୁ ଆରମ୍ଭ କରି ହେନ୍ତାଳ ବଣ ସୃଷ୍ଟି ଆଦି ଦିଗରେ ସ୍ୱତନ୍ତ୍ର ଅଭିଯାନ କରିବା କଥା। ସେମିତି କିଛି ବି ହେଲାନି। ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ ଯେ ଏସବୁ ଏଇଥିପାଇଁ ଆବଶ୍ୟକ, କାରଣ 2005 ମସିହା ପରେ ବାତ୍ୟାର ତୀବ୍ରତା ବୃଦ୍ଧି ପାଇଛି। ଗତ 50 ବର୍ଷ ମଧ୍ୟରେ ବୃଷ୍ଟିପାତ ଠାରୁ ଆରମ୍ଭ କରି ସମୁଦ୍ର ବଜ୍ରପାତ ଯାଏଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ପ୍ରକ୍ରିୟା ଓ ଏହାର ଭୀଷଣତାର ସ୍ୱର ଏବେ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିଲାଣି। ଆଉ ଯଦି ପାଦେ ଆଗକୁ ଯାଇ ଆପଣ କହିବେ, ତେବେ ଓଡ଼ିଶା ଏସବୁ କ୍ଷେତ୍ରରେ ଧୀରେ ଧୀରେ ହଟସ୍ପଟ୍ ହେବାକୁ ବସିଲାଣି। ଏକଥା ସତ ଯେ ବାତ୍ୟା ବନ୍ୟା ମୁକାବିଲା ଲାଗି ରାଜ୍ୟ ସରକାର ଆଶ୍ରୟସ୍ଥଳ ନିର୍ମାଣ କରିଛନ୍ତି। ଓଡ଼ିଶା ଏ କ୍ଷେତ୍ରରେ ବେଶ ଆଗରେ ରହିଛି। ମୃତ୍ୟୁ ସଂଖ୍ୟା କମାଇବା ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ହେଲେ ଜୀବନ ଜୀବିକା ଉପରେ ପଡ଼ୁଥିବା ପ୍ରଭାବ ରୋକିବା ଦିଗରେ ସରକାରୀ ପ୍ରସ୍ତୁତି ଆଦୌ ନାହିଁ କହିଲେ ଚଳେ। ଏକଥା କେମିତି ହେବ, ଯେ ପର୍ଯ୍ୟନ୍ତ ଗଞ୍ଜାମ ଉପକୂଳ ସଂଲଗ୍ନ ଗାଁ ଆଡ଼କୁ ସମୁଦ୍ର ମାଡ଼ି ଆସୁଥିବା ନେଇ ସ୍ଥାନୀୟ ଅଞ୍ଚଳ ଲୋକ ପ୍ରତିନିଧିମାନେ ବିଧାନସଭାରେ ଗର୍ଜନ ତର୍ଜନ ନ କରିବେ? ବନ୍ଧୁଗଣ, ସାତ ଭାଇକୁ ସିନା ସରକାର ଉଠାଇ ଦେଲେ, ଏମିତି ପରିସ୍ଥିତି ସାମ୍ନା କରୁଥିବା ଅନ୍ୟ ଗାଁ ସମ୍ପର୍କରେ ଯେ ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକ ବା ସାଂସଦ ବିଧାନସଭା କି ଲୋକସଭା ଯାଏଁ କଥା ପହଞ୍ଚାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସରକାରଙ୍କ ଆଖି ଖୋଲିବ କି? ସହରର ଆକାର ବୃଦ୍ଧିଠାରୁ ଆରମ୍ଭ କରି ଶିଳ୍ପାୟନ, ଖଣିଜ ସମ୍ପଦ ଖନନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବନ୍ଧୁଗଣ, ପରିବେଶର ପ୍ରଭାବ ଆକଳନ ହେଲାଣି କି? ଏ ରିପୋର୍ଟ ଧରି ଯେବେ ଲୋକପ୍ରତିନିଧିମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାର ସମର୍ଥ ହେବେ, ସେବେ ତାଙ୍କ ଅଞ୍ଚଳ ସତରେ ଯାଇ ବିଶ୍ୱସ୍ତରୀୟ ହୋଇପାରିବ। ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲାରେ ଦେଖାଯାଇଥିବା ଦାଦନ ସ୍ଥିତି ପାଇଁ ଜଳବାୟୁ ପରିବର୍ତ୍ତନ ଗୋଟିଏ ବଡ଼ କାରଣ ବୋଲି କୁହାଯାଉଛି। ହେଲେ ଯଦି ସ୍ଥାନୀୟ ବିଧାୟକ ସରକାରଙ୍କ ସାମ୍ନାକୁ କଥା ନ ଆଣିପାରିଲେ, ମରୁଡ଼ି ନେଇ ଚାପ ସୃଷ୍ଟି କରିବାରେ ବିଫଳ ହେଲେ, ତେବେ ସମସ୍ୟାର ସମାଧାନ ଦିଗରେ ସରକାରୀ ତତ୍ପରତା ବଢ଼ିବ କି? ଅତଏବ ଭୂସ୍ଖଳନ ଠାରୁ ଆରମ୍ଭ କରି ଅଂଶୁଘାତ, ବଜ୍ରପାତ, ବାତ୍ୟା, ବନ୍ୟା ଭଳି ସବୁ କ୍ଷେତ୍ରରେ ଲୋକପ୍ରତିନିଧିମାନେ ପ୍ରଥମେ ସଚେତନ ହେଲେ ତ ଅନ୍ୟ ଲୋକମାନଙ୍କୁ ସଚେତନ କରିବେ। 26ଟି ଜିଲ୍ଲାର ବିଧାୟକମାନେ କ'ଣ ଜାଣିଲେଣି ଯେ ସେମାନଙ୍କ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ କାରଣରୁ କେଉଁ କେଉଁ ଗାଁ ପ୍ରଭାବିତ ହେଲେଣି, କେତେ ଲୋକ ଏ ଭିତରେ ଜୀବନ ଜୀବିକା ହରାଇଲେଣି, କେତେ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଲେଣି? ବନ୍ଧୁଗଣ, ଏବେ ସମୟ ଆସିଯାଇଛି, ବ୍ଲକକୁ ଗୋଟିଏ ୟୁନିଟ୍ କରି ଯଦି ପରିବେଶ ଆକଳନ କରାନଯିବ, ତେବେ ଆଗକୁ ସ୍ଥିତି ଆୟତ୍ତ ବାହାରକୁ ଚାଲି ଯାଇପାରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଥରେ ରିପୋର୍ଟ ଯଦି ହାତରେ ଲାଗିଲା, ତେବେ ସ୍ଥାନୀୟ ଲୋକପ୍ରତିନିଧିମାନେ ଅବଶ୍ୟ ସେମାନଙ୍କ ଅଞ୍ଚଳ ଚିତ୍ର ବିଧାନସଭାରେ ଆଙ୍କିପାରିବେ। ବଜେଟରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଆହୁରି ସ୍ପଷ୍ଟ ଭାବେ ବାରି ହୋଇପଡ଼ିବ। ବନ୍ଧୁଗଣ, ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ଆପଣମାନେ ମଧ୍ୟ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ବୁଝି ଏହି ଦିଗରେ ଠୋସ୍ ପଦକ୍ଷେପ ଉଠାଇବା ଲାଗି ନିଜ ପ୍ରତିନିଧିଙ୍କୁ ଦାୟୀ କରନ୍ତୁ। ଆପଣମାନେ ଜାଣି ରଖନ୍ତୁ ଯେ କେବଳ ମଣିଷ ଭୋଟ ଦେଉଛି ବୋଲି ବନ୍ଧୁଗଣ, ବର୍ତ୍ତମାନ ସମୟରେ ସରକାରମାନେ ତାଙ୍କ ପାଇଁ ଅନେକ ଯୋଜନା ଖଞ୍ଜି ଦେଉଛନ୍ତି। ଅନ୍ୟ ପ୍ରାଣୀ, ଗଛ, ପାହାଡ଼, ଖଣି, ନଦୀ ପ୍ରତି ସରକାରମାନଙ୍କର ହୃଦୟହୀନ ଆଚରଣ କାହାକୁ ଆଉ ଅଚପା ନାହିଁ। ଆପଣମାନେ ଏକଥା ବି ଜାଣି ରଖିବା ଦରକାର ଯେ ସ୍ୱାଧୀନତାର 75 ବର୍ଷ ପରେ ବି ନିର୍ବାଚନ ଏଜେଣ୍ଡା ଭିତରେ ପରିବେଶ ସ୍ଥାନ ପାଇପାରିଲା ନାହିଁ। ପ୍ରାଦେଶିକ ସ୍ତରରେ ନୁହେଁ କି ଜାତୀୟ ସ୍ତରରେ ବି ନୁହେଁ। କାହିଁକି ବି ହେବ ଯେ ପ୍ରକୃତିର କ୍ରୂର ଆଚରଣ ରୋକିବା ଦିଗରେ ଠୋସ୍ ପଦକ୍ଷେପ ନ ନେଲେ ଭୋଟ ଦେବୁନାହିଁ ବୋଲି ଆପଣମାନେ କେବେ ସରକାରଙ୍କ ଉପରେ ଚାପ ପକାଇଲେଣି କି? ଯେ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ, ଗାଁରେ, ସାହି ପଡ଼ାରେ, ପ୍ରତି ଘରୁ ପରିବେଶ ସୁରକ୍ଷାର ସ୍ୱର ନ ବାହାରିବ ବନ୍ଧୁଗଣ, ସେଦିନ ଯାଏଁ ସରକାରମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା କାଠିକର ପାଠ। ଏଥର ଗ୍ରୀଷ୍ମ ଓ ବନ୍ୟା ସ୍ଥିତିକୁ ଦେଖନ୍ତୁ। ପରିବେଶର ପରିବର୍ତ୍ତନକୁ ପ୍ରତ୍ୟକ୍ଷ କରିବା ପରେ ଆଉ କାହାକୁ ଆପଣମାନେ ଅପେକ୍ଷା କରୁଛନ୍ତି? ଏବେ ସ୍ୱର ଉଠାନ୍ତୁ। 2024 ନିର୍ବାଚନରେ ଯଦି ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ରାଜନୈତିକ ଦଳ ଇସ୍ତାହାରରେ ସ୍ଥାନ ନ ପାଏ ବନ୍ଧୁଗଣ, ତେବେ ସେମାନଙ୍କୁ ବୟକଟ୍ କରିବା ଲାଗି ଧମକ ଦିଅନ୍ତୁ। ଥରେ ଯଦି ଆପଣମାନେ ସ୍ୱର ଉଠାଇଲେ, ସରକାର ଅବଶ୍ୟ ଚେତିବେ, ନିଶ୍ଚୟ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିବେ। ସମସ୍ତେ ମିଶିଲେ ସବୁ ସମ୍ଭବ।